ଶକ୍ତିଶ୍ୱର ସାହିତ୍ୟ ପ୍ରଭାର ସାହିତ୍ୟ ଅନୁରାଗୀ ଶ୍ରୋତାଗଣ, ଆଜି ଏକ ଚତୁର୍ଥ ଭାଗ ହେଉଛି ଉକ୍ତ କବିତା ଚତୁର୍ଥ ଭାଗରେ ଆମେ ଦେଖିବାକୁ ପାଇବା ସେଇ ବାଞ୍ଛାର କବିତାଟି ହେଉଛି ମନ ପ୍ରକୃତି ଆଉ ରିପୁମାନ 5:25 40 ନଇଲେ ନାଲିଶ ସେଇ କବିତା ଧାରାବାହିକ ଭାବରେ ଆଜି ଚତୁର୍ଥ ଭାଗ। ଛନ୍ଦ ବଡ଼ ମାୟାବୀ ପ୍ରକୃତି ମୋହଗ୍ରସ୍ତ ଛନ୍ଦ, ଲୋକ ଦେଖାଣିଆ ପୂଜେ ସେ ରାଧା କବିତା, କାର୍ଯ୍ୟରେ ଭାଷ୍ୟରେ ନର ଛନ୍ଦ ବନ୍ଦନୀ, ସ୍ୱାର୍ଥ ଆସେ ମିଛ ପ୍ରେମୀ ଲୋଡ଼େ ମିତଳେ, ମାୟା ବଳେ ଝିଳେ ସେଉ ବିଷ ବଳେ ଅଧରର ମଧୁ, ଚିନ୍ତା ଚୈତନ୍ୟରେ ଫାନ୍ଦି ଥାଏ ଲୋଭିବାକୁ ସରଗର ଇନ୍ଦୁ, ଅତି ଲିପା ମିଠା କଥା ବଚନେ କରିଥାଏ ସେ କଳା ଧନ୍ଦା, ମା ଲୋ ବାପା ଲୋ କହି ସ୍ୱୟଂ ସାର୍ଥୀ ସେଉ ନିଜ ଛନ୍ଦରେ ହୋଇଥାଏ ବନ୍ଧା, ଲୋଭ ସ୍ରଷ୍ଟା କର୍ତ୍ତା ପାଳିବାକୁ ସୃଷ୍ଟି ଆନୟନ, କାର୍ଯ୍ୟ ସାଫଲ୍ୟ ଯାହା ସ୍ରଷ୍ଟା ପ୍ରତିଦାନ, କରେ ନାହିଁ ସେ ପାଳନ ଠକି ଦିଏ ସେ ସୃଷ୍ଟିକୁ, ଲୋଭେ ଆବରଇ ସର୍ପ ମିଛ ମାୟା ସଂସାରରେ କିଡ଼େ ସୁଖ ଲୋଡ଼େ ସୁଖ ମାନବୀୟ ପର୍ବ, ଏଇକି ଥିଲା ଅସୁମାରୀ ଲୋଭ ଅସୀମିତ ପ୍ରତ୍ୟାଶା ଶେଷ ନାହିଁ ଯାର ଅଙ୍କ, ଅଛିଣ୍ଡା ହରଣ ଗୁଣନ ପରିଭାଷା, ମୋର ବୋଲି ଅଧିକୃତ ଏଭାବେ ଲଭିଛି, ମୋର ବୋଲି ଅଧିକୃତ ଲଭିଛି ପିତା ପୁତ୍ର କନ୍ୟା ଧନ ଓ ସମ୍ପତ୍ତି, ପଦବୀ ଓ ପ୍ରତିପତ୍ତି ଛାଡ଼ିବନି କାହାକୁ ସେ, ଜଡ଼ାଇ ଧରିବ ଓଲଟ ବା ବହିବା ପରିଚୟ, ଧନ୍ୟ ସ୍ରଷ୍ଟା ଧନ୍ୟ ସୃଷ୍ଟି ବ୍ୟତିକ୍ରମ ଯାର ଲୋଭ ଅସୀମ ଅନନ୍ତ, ଲୋଭ ଏକ ଅନନ୍ତକ ବ୍ୟାଧି, ନାହିଁ ଯାର ଅନ୍ତ, ଛୁଇଁଲେ ବି ପ୍ରଚେତା ଦିଗନ୍ତ, ଲୋଭ ଅନନ୍ତକ ବ୍ୟାଧି ନାହିଁ ଯାର ଅନ୍ତ, ମାନ ସଂସାରରେ ଥୋକେଇ ଯିବ ଖୋଜିଥାନ୍ତି ଲଭିବାକୁ ଯଶ ଓ ଗୌରବ, ପଣ୍ଡିତେ ବୁଝନ୍ତି ଯାର ଅର୍ଥ ମାନ, ପଦ ପଦବୀ ଗୌରବ ସାମାଜିକ ଖ୍ୟାତି, ଯାହା ବଢ଼େ ବେଳୁ ବେଳ ଅନ୍ତ ଭାବର ଉତ୍ପତ୍ତି, ବଡ଼ପଣ ଆତ୍ମଶ୍ଳାଘା ବିତ୍ତେ ଆହ୍ଲାଦନ୍ତି, ମାନ ବଢ଼ାଏ ଗରିବ ମିଛ ଅଭିମାନେ, ବାସ୍ଫୋଟ ମାରେ ସଂସାରରେ ଏକା ଧନୁର୍ଦ୍ଧାର ସେହି ଅର୍ଜୁନ, ବିନ୍ଧିବି ଲାଖ ମୁହିଁ ମାଛର ଆଖି, ଲଭିବି ଦ୍ରୌପଦୀ ମୁହିଁ ଧନଞ୍ଜୟ ବୀର ଶ୍ରେଷ୍ଠ, ହେବାକୁ ଜଗତରେ ଶ୍ରେଷ୍ଠ, ସଂସାରରେ ଏକା ମୁହିଁ ମହାମାନୀ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମିଛରେ ବୋଲିଥାଏ ବହୁ ଦମ୍ଭ ବୃଥା ମାନ ଅଭିମାନ, ସେତେବେଳେ ମହାଗର୍ବି ମିଛ ଅଭିମାନ ଜାବୁଡ଼ି ଧରାଇ ରିକ୍ତ ଭାବନାରେ ନିଜେ ସର୍ବେସର୍ବା ନିଜକୁ ମରାଇ, କାମନା ଅସ୍ଥିର ମାନବ ନୁହେଁ ସ୍ଥିର ସଦା ବିଚଳିତ, ଚେରମୂଳ ନାହିଁ ଅସ୍ଥାୟୀ ପାଦପ, କାମନାରେ ସଦା ପ୍ରଜ୍ୱଳିତ, ବୁଦ୍ଧବାଣୀ ସଂସାରେ ପତିତ, ଯାହା ଦୁଃଖ ବୋଲି ସଂସାରେ ସ୍ଥାନିତ, ଦୁଃଖର କାରଣ କାମନା ଜଡ଼ିତ,
ଦୁଃଖର ବିନାଶ କାମନା ଯେ ହୁଏ ଅନ୍ତରିତ। ଦୁଃଖର ବିନାଶ କାମନା ଯେ ହୁଏ ଅନ୍ତରିତ। এই সারতত্ত্ব বিজ্ঞ এটি সারতত্ত্ব বিজ্ঞ ভণে এই নির্যাস তত্ত্ব যাহা সংসার ব্যতীত। কামনা ডাকই লোভ লোড়ে পত্নী চিন্তে পুত্রকন্যা অর্থ অর্থ লোড়ে ফুলি সত্য অনিত্য ভাবনা। লোভরে গতি ভ্রমিতাଏ সংসারে লভই যন্ত্রଣା। ତାହା ପାଇଁ ଦୁଃଖୀ ହୁଏ ପରମ ସତ୍ତା ସ୍ରଷ୍ଟା ସୃଷ୍ଟ ଶ୍ରେଷ୍ଠ ଜୀବନର। ଦାୟୀ ତାର ରକ୍ତ ମାଂସ ପାର୍ଥିବ ଅସ୍ତିତ୍ୱ। ମଜ୍ଜାଗତ ଭାବରେ ସମ୍ଭାରେ ବହିଥାଏ କାମନାର ଭାର। ମଜ୍ଜାଗତ ଭାବରେ ସମ୍ଭାରେ ବହିଥାଏ କାମନାର ଭାର। କାମନା ବିକାରେ ନର ମାଡ଼ି ଚାଲେ ଦୁର୍ବାର ପଥ। କରିଚାଲେ ଧର୍ଷଣ ଲୁଣ୍ଠନ ବ୍ୟଭିଚାରେ ହୁଏ ସେ ପ୍ରମତ୍ତମାନ। କରିଚାଲେ ଧର୍ଷଣ ଲୁଣ୍ଠନ ମାଡ଼ି ଚାଲେ ବ୍ୟଭିଚାରେ ହୋଇଥାଏ ପ୍ରମତ୍ତମାନ। ହିଂସା ପୈଶାଚିକ ପ୍ରବୃତ୍ତିରେ ମାନବ ସାଜଇ ଦାନବ। ପାପ ସବୁ ଠୁଳ କରି ଶିର ପରେ ଭଏ ଅନ୍ତକାଳେ ଶେଷ ଗତି ନରକକୁ ଯାଏ। ଖଳଭାବ ପ୍ରପଞ୍ଚ ଦୁଷ୍ଟ ଜନ ସଦା ଖଳ ଭାବେ ମତି। କଳଏ ପ୍ରମତ୍ତ ସତ୍ତା ସ୍ୱାର୍ଥ ଥାଉ ବା ନଥାଉ ତାହାର। ପ୍ରକୃତି ସ୍ୱଭାବ କଳଏ ଦିବାନିଶି ରତ। ମମତା ବନ୍ଧନ ଅସୁଆଶ୍ରୁ ଯାଏ। ଜୀବନ ଯାକଟା ପର ଚୁଗୁଳିରେ ଖଚମିଚେ ଯୋଡ଼େ। ପର କଳହରେ ଭାବନାରେ ସରେ। ଯାହାକୁ ଯେମନ୍ତବ୍ୟ ଗଢ଼ିଛି ବି ଦଇବ। ଯେମିତି ହେଲେ ବି ଛିଦ୍ର ସେ ଖୋଜିବ। ଯେପରି କଙ୍କଡ଼ାକୁ ଗୋଳି ପାଣି ଶୁଏ। ଜନମ ପ୍ରଫୁଲ୍ଲିତ ଭାବ କଲମରେ ଲେଖା ଲୋଟଇସୁ କରି ଯାହା କରଇ ଦଇବ। ତାହା ଏମିତି କେବେ ଅନଥାନ୍ତି। ଦୁର୍ଜନ ଭାବ ଜନମ ମରଣ ଶେଷ ଦୁଇ ମେରୁବିନ୍ଦୁ। ବିଜ୍ଞ ବୋଲିଥାନ୍ତି ତାହାଟି ଜୀବନ। ସମାଜ ସାଥିରେ ଥାଇ କରି ସେହି ସ୍ୱଭାବ ପ୍ରକୃତି କରେ ହିଁ ନିମାନ। ସଦା ମନ୍ଦ ଗତି ଦୁଷ୍ଟ ବୁଦ୍ଧି ହୃଦେ ଅପରକୁ ଗର୍ଭେ ଠେଲି ପ୍ରୀତ ହୁଏ ସେଇ। ମିଥ୍ୟା ପ୍ରୀତି ରଚେ ଛନ୍ଦେ ପର ଖଚ ବିଚ ଛଳ ପ୍ରପଞ୍ଚରେ। ଦେଖେ ଯେବେ କେହି ଝରାଉଛି ଲୁହ ଆହ୍ଲାଦଇ ହୃଦ ତାର ଅମୃତ ଲଭିବା ପ୍ରାୟ। ସ୍ୱାର୍ଥ ପାଇଁ ମାରେ ଛୁରୀ ଅତି କ୍ରୂର ତାର ମନ। ପରତଣ୍ଟି କାଟିବାକୁ ପ୍ରପଞ୍ଚ ଯେ ପାଞ୍ଚି ଥାଏ। ଦିବସରେ ଦେଖେ ସେ ନୀତି ସପନ। ତୋଷାମଦେ ତଣ୍ଟି କାଟେ ସମଭାବରେ ବନ୍ଧୁତା। ପାଦ ଚାଟୁ ଚାଟୁ ସେହି ମୈତ୍ରୀପଣେ କରିଥାଏ ହତ୍ୟା। ଦୁର୍ଜନ ପରିହର୍ତ୍ତବ୍ୟ ଶାସ୍ତ୍ରରେ ଭଣିତା ତାହା ନୁହେଁ ଅନଥା। ଏଉଠୁ ଆଜ୍ଞା ରହିଲା। ତାପରେ ଆରମ୍ଭ ହେବ ପଞ୍ଚମ ଆଶାର